ଶବକୁ 35 ଖଣ୍ଡ କରି କାଟିବାକୁ ଲାଗିଥିଲା 10 ଘଣ୍ଟା, ବିୟର ପିଇବାକୁ ନେଇଥିଲା ବ୍ରେକ୍। ହଁ ଆଜ୍ଞା, ଶ୍ରଦ୍ଧା ୱାଲକର ହତ୍ୟା ଘଟଣାରେ ପ୍ରତିଦିନ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ମୁମ୍ବାଇ ଝିଅ ଶ୍ରଦ୍ଧାଙ୍କୁ ଦିଲ୍ଲୀର ଗୋଟିଏ ଫ୍ଲାଟ୍ ଭିତରେ ତାଙ୍କ ଲିଭ୍ ଇନ୍ ପାର୍ଟନର ଅଫତାବ ପୁନାୱାଲା ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିଲା। ଏହାପରେ ତାଙ୍କ ମୃତଦେହକୁ ନଷ୍ଟ କରିବାକୁ 35 ଖଣ୍ଡ କରି କାଟି କାଟି ଦେଇଥିଲା। ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ଅଫତାବ ଦୀର୍ଘ 10 ଘଣ୍ଟା ଧରି ପରିଶ୍ରମ କରିଥିଲା। ଏପରି ଜଘନ୍ୟକାଣ୍ଡ ଘଟାଇବା ସମୟରେ ଅଫତାବ ମଝିରେ ମଝିରେ ବ୍ରେକ୍ ମଧ୍ୟ ନେଉଥିଲା। ସେ ବିୟର ପିଇବା ସହ ଓ ସିଗାରେଟ ଟାଣୁଥିଲା। ଜୋମାଟୋରୁ ଖାଦ୍ୟ ଅର୍ଡର କରି ମଧ୍ୟ ଶବ ପାଖରେ ବସି ଖାଇଥିଲା। ନିଜ ପ୍ରେମିକାକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି ମୃତଦେହକୁ ସେ କାଟୁଥିଲେ ମଧ୍ୟ ଆଦୌ ବିଚଳିତ ହେଉନଥିଲା। ସେ ସ୍ୱାଭାବିକ ଭାବରେ ସବୁକିଛି କରୁଥିବା ପୁଲିସ ତଦନ୍ତ ବେଳେ ଅଫତାବଠାରୁ ଏହା ଜାଣିବାକୁ ପାଇଛି। ପୁଲିସ ସୂତ୍ରରୁ ଜଣାପଡ଼ିଛି ଯେ, ଅଫତାବକୁ ଯେତିକି ଅଧିକ ଜେରା କରାଯାଉଛି, ତା ପାଖରୁ ସେତିକି ଚକିତ କରିବା ଭଳି ଖବର ମିଳୁଛି। ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ସେ ବେଶ୍ ଥଣ୍ଡା ମୁଣ୍ଡରେ ସବୁକିଛି ଯୋଜନା କରିଥିଲା। ପ୍ରମାଣକୁ କେମିତି ନଷ୍ଟ କରାଯିବ, ସେ ବିଷୟରେ ସେ ଚିନ୍ତା କରିବା ସହ ତଦନ୍ତ ଅନୁସାରେ ସବୁକିଛି ପଦକ୍ଷେପ ନେଇଥିଲା। ଅଫତାବ ପୁଲିସକୁ କହିଲା ଯେ, ଶ୍ରଦ୍ଧାଙ୍କ ମୃତଦେହକୁ 35 ଖଣ୍ଡ କରି କାଟିବା ପରେ 10 ଘଣ୍ଟା ସମୟ ଲାଗିଥିଲା ତାକୁ। ଶବକୁ କାଟିବା ବେଳେ ସେ ହାଲିଆ ହୋଇଯାଉଥିଲା। ତେଣୁ ମଝିରେ ମଝିରେ ବ୍ରେକ୍ ନେଇ ବିୟର ପିଉଥିବା ସହ ସିଗାରେଟ ଟାଣୁଥିଲା। ଅଫତାବ ବାଥରୁମ୍ ଭିତରେ ହିଁ ଶ୍ରଦ୍ଧାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲା। ଏହି ସମୟରେ ସେ ପାଣି ଟ୍ୟାପ୍କୁ ଖୋଲା ରଖିଥିଲା। ଏହାଦ୍ୱାରା ରକ୍ତସ୍ରାବ ସହଜରେ ଧୋଇ ଧୋଇ ହୋଇଯାଉଥିଲା। ଶ୍ରଦ୍ଧାଙ୍କ ମୃତଦେହକୁ 30 ଖଣ୍ଡ କରି କାଟିବା ପରେ ଅଫତାବ ଜୋମାଟୋରୁ ଖାଦ୍ୟ ଅର୍ଡର କରିଥିଲା। ଖାଦ୍ୟ ଖାଇବା ପରେ ସେ ନେଟଫ୍ଲିକ୍ସରେ ସିନେମା ମଧ୍ୟ ଦେଖୁଥିଲା ଏବଂ ଆରାମ ମଧ୍ୟ ଅନୁଭବ କରୁଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ସେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ପୁଲିସ ଅଫତାବକୁ ଆଜିଠାରୁ ଆଉ 5 ଦିନ ରିମାଣ୍ଡରେ ଆଣିଛି। ଏହି ସମୟରେ ତା ମିଛ ଧାରା ପରୀକ୍ଷା ହେବ। ସେହିପରି ବିଭିନ୍ନ ସ୍ଥାନକୁ ନେଇ ପୁଲିସ ତା ବିରୋଧରେ ପ୍ରମାଣ ଯୋଗାଡ଼ କରିବା ଲକ୍ଷ୍ୟ ରଖିଛି। କାରଣ ଏବେ ଯାଏଁ ପୁଲିସ କେବଳ ତାର ସ୍ୱୀକାରୋକ୍ତି ରେକର୍ଡ କରିଛି। ଏହା କୋର୍ଟରେ କାଟ୍ ଖାଇଯାଇପାରେ। ତେଣୁ ଅଫତାବ ବିରୋଧରେ ପ୍ରମାଣ ଯୋଗାଡ଼ କରିବାକୁ ପୁଲିସ ଯଥେଷ୍ଟ ଉଦ୍ୟମ କରିଛି। ଅଫତାବ ମେ 18 ତାରିଖରେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ମୃତଦେହକୁ 35 ଖଣ୍ଡ କରି କାଟି ପକାଇଥିଲା। ଏହାପରେ 18 ଦିନ ଧରି ଏହି ଖଣ୍ଡ ବିଖଣ୍ଡିତ ଅଂଶକୁ ସେ ଦିଲ୍ଲୀର ମେହରୌଲିର ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଶ୍ରଦ୍ଧାଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ ଅଂଶକୁ ସେ ଗୋଟିଏ 300 ଲିଟରିଆ ଫ୍ରିଜରେ ସଂରକ୍ଷିତ କରି ରଖିଥିଲା। ଦୁର୍ଗନ୍ଧ ନ ବାହାରିବା ପାଇଁ ଧୂପକାଠିର ବ୍ୟବହାର ମଧ୍ୟ କରିଥିଲା। ରକ୍ତ ନମୁନା ଯେପରି ଠାବ ନ ହେବ, ସେଥିପାଇଁ କେମିକାଲ ପ୍ରୟୋଗ କରିଥିଲା। ସେ ବେଶ୍ ଭଲ ଭାବେ ଦୀର୍ଘ 5 ମାସ ହେଲା ସମସ୍ତଙ୍କଠାରୁ ଶ୍ରଦ୍ଧାଙ୍କୁ ହତ୍ୟା ଘଟଣା ଲୁଚାଇ ରଖିଥିଲା। ଏଥିସହ ଶ୍ରଦ୍ଧାଙ୍କ ସୋଶାଲ ମିଡିଆ ଆକାଉଣ୍ଟକୁ ଆକ୍ଟିଭ କରିଥିଲା। ତେବେ ଅଗଷ୍ଟ ମାସରେ ଶ୍ରଦ୍ଧାଙ୍କ ବାପା ଝିଅର କୌଣସି ପତ୍ତା ନ ପାଇବାରୁ ପୁଲିସରେ ଅଭିଯୋଗ କରିଥିଲେ। ନଭେମ୍ବର 8ରେ ପୁଲିସ ଗୋଟିଏ ଅପହରଣ ମାମଲା ରୁଜୁ କରିଥିଲା। ଏଥିସହ ଅଫତାବକୁ ଜେରା ମଧ୍ୟ କରିଥିଲା। ନଭେମ୍ବର 14ରେ ଅଫତାବ ନିଜର ଅପରାଧ ସ୍ୱୀକାର କରିବା ସହ ପୁଲିସକୁ ସରେଣ୍ଡର କରିଥିଲା। ଧନ୍ୟବାଦ।